ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି 7 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ନବରଙ୍ଗପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41କୁ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 7 ଜଣ ଆକ୍ରାନ୍ତମାନେ ଭଣ୍ଡାରୀଗୁଡ଼ା ଟିଏମ୍ସିରେ ରହିଥିଲେ। କ୍ୱାରେଣ୍ଟାଇନ୍ରେ ଓଡ଼ିଆ ପ୍ରବାସୀମାନଙ୍କ ଅବଧି ସରିବା ପରେ ଘରକୁ ଫେରିଥିଲେ। ଏହି ଭଣ୍ଡାରୀଗୁଡ଼ା ଟିଏମ୍ସି ଆଗରୁ ପଜିଟିଭ୍ ବାହାରିଥିଲା ଓ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବ୍ ରିପୋର୍ଟ ପଠାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ଜଣାପଡ଼ିଛି। ଏହି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସମସ୍ତେ ବାହାର ରାଜ୍ୟରୁ ଫେରନ୍ତା ଓ କାହା ପାଖରେ କୌଣସି ଲକ୍ଷଣ ନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ସୂଚନା ପାଇଲୁ ଏବଂ ସେହି ସୂଚନା ଆଧାରରେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ତାର ରିପୋର୍ଟ ଆସିଯାଇଛି ଏବଂ ସେହି ରିପୋର୍ଟର ତଥ୍ୟ ହିସାବରେ ଆଜି ଆମ ଜିଲ୍ଲାରେ ଆଉ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ସେହି ଯେଉଁ 7 ଜଣ ସମସ୍ତେ ଭଣ୍ଡାରୀଗୁଡ଼ା ଟିଏମ୍ସିରେ ସେମାନେ ରହୁଥିଲେ ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ୍ ସରିଲା ପରେ ସେମାନେ ତାଙ୍କ ଘରକୁ ଫେରିଯାଇଥିଲେ। ସେହି ଭଣ୍ଡାରୀଗୁଡ଼ାରୁ ଆଗରୁ ଗୋଟେ ପଜିଟିଭ୍ କେସ୍ ଯେହେତୁ ଡିଟେକ୍ଟ ହୋଇଥିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଏମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ଆଉ ଥରେ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ଏହି 7 ଜଣଙ୍କର ଯେଉଁ ପଜିଟିଭ୍ ଯେଉଁ ରିପୋର୍ଟ ବାହାରିଛି ସେମାନଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ୍ ହେଲ୍ଥ ସେଣ୍ଟର ଅଛି ସେଠାକୁ ସେମାନଙ୍କୁ ସିଫ୍ଟ କରାଇ ଦେଇସାରିଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ଏସିମ୍ପ୍ଟୋମେଟିକ୍ କେସ୍, ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ ଏଠି କହି ରଖେ ଯେ ଆମ ଜିଲ୍ଲାରେ ଟୋଟାଲ 41ଟା ପଜିଟିଭ୍ କେସ୍ରୁ 8 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନେ ତାଙ୍କର ଘରକୁ ଫେରିଯାଇଛନ୍ତି। ଆଉ ଆଜି ଖୁସିର କଥା ଯେ ଆମର ନବରଙ୍ଗପୁର କୋଭିଡ୍ ହେଲ୍ଥ ସେଣ୍ଟରରୁ ଆଉ 3 ଜଣ ଯେଉଁମାନେ ପଜିଟିଭ୍ ଥିଲେ ସେମାନେ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ଡିସ୍ଚାର୍ଜ କରାଯାଉଛି। ସୋ 41 ପଜିଟିଭ୍ କେସ୍ରୁ 11 ଜଣ ଆମର ସୁସ୍ଥ ହୋଇସାରିଛନ୍ତି ଆଉ ଆକ୍ଟିଭ୍ କେସ୍ ଆମର 30 ଜଣ ଅଛନ୍ତି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣେ ସୋମ ହସ୍ପିଟାଲ ଭୁବନେଶ୍ୱରରେ ଅଛନ୍ତି ଆଉ ବାକି 29 ଜଣ ଆମର ନବରଙ୍ଗପୁର ସ୍ଥିତ କୋଭିଡ୍ ହେଲ୍ଥ ସେଣ୍ଟରରେ ଅଛନ୍ତି। ପୁନର୍ବାର ମୁଁ ଆଉ ଥରେ ଆପଣମାନଙ୍କୁ କହିବାକୁ ଚାହିଁବି ଆପଣମାନଙ୍କ ଜରିଆରେ ଯେ ଆମେ ନିହାତି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ, ମାସ୍କ ପିନ୍ଧିକରି ହିଁ ଆମେ ଘରୁ ବାହାରିବା ଏବଂ ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରଖିବାର ବ୍ୟବସ୍ଥା କରିବା। ରାଇଘର ବ୍ଲକର ଏବଂ ଜଣେ ହେଉଛନ୍ତି ଝରିଗାଁ ବ୍ଲକର ଏବଂ ସେଇ ଯେଉଁ ଗାଁରୁ ସେମାନଙ୍କୁ ଟ୍ରେସ୍ କରାଯାଇଛି ସେଇ ଗାଁରେ ଆମେ ସବୁ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରୁଛୁ ଏବଂ ଆଗରୁ ଆମର ରାଇଘରର ସରପଞ୍ଚ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏଇଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ବହୁତ ସହାୟକ ହେବ।